କୋଣାର୍କ ମନ୍ଦିର। ଏଠାରେ ବିଭିନ୍ନ ପ୍ରକାରର ପୁରାତନ କଳାକାର୍ଯ୍ୟ କରାଯାଇଛି ଏବଂ ଏ ମନ୍ଦିରର ମୁଣ୍ଡି ମଧ୍ୟ ମରା ଯାଇଥିଲା। ଆଉ ସେ ମୁଣ୍ଡି ମରାକୁ ନେଇ ଗୋଟେ 13 ବର୍ଷର ବାଳକ ନିଜର ଜୀବନକୁ ତ୍ୟାଗ କରିଥିଲା। ଏତେ ସବୁ ଘଟଣା ଘଟି ସାରିଲା ପରେ ଆଜି ଏ ମନ୍ଦିରର ମୁଣ୍ଡି ନାହିଁ। But why, where is the ମୁଣ୍ଡି? ଅଛି, ତାର ବି ରିଜନ୍ ଅଛି। ଯେତେବେଳେ ପ୍ରଥମେ କୋଣାର୍କ ମନ୍ଦିରକୁ ବୁଲିବା ପାଇଁ ସବୁ ଲୋକମାନେ ଆସିଲେ, ବହୁତ ବାହାରୁ ଟୁରିଷ୍ଟ ମାନେ ମଧ୍ୟ ଆସିଲେ, ଯେତେବେଳେ କ'ଣ ହେଲା, ତମେ ନୋଟିସ୍ କରିଥିବ, ସମସ୍ତେ ଫଟୋ ଏମିତି ରଖନ୍ତି, ଏମିତି ଫଟୋ, ହାତ ମୁଣ୍ଡି ଉପରେ ହାତ ରଖି ଫଟୋ ଉଠାନ୍ତି। ଯାହାଫଳରେ କ'ଣ ହେଲା ନା, ସେ ଯୋଉ ମୁଣ୍ଡିଟା ଏତେ ଲୋକମାନେ ଏତେ ମାତ୍ରାରେ ହାତ ରଖିଲେ ଯେ ସେ ଟିକେ ଟିକେ ଦବି ଦବି ତଳକୁ ପଳେଇଲା। ଏବେ କ'ଣ ହେଇଛି ନା, ଆଉ ସେ ଯୋଉ ଟ୍ରେଣ୍ଡ ଆଉ ଚାଲୁନି କି ସେମିତି କେହି ଫଟୋ ଉଠଉନାହାନ୍ତି। ଆଗରୁ ଯେତିକି ମୁଣ୍ଡି ଥିଲା, ଏବେ ସେଥିପାଇଁ ସେତିକି ରହିଯାଇଛି।